ଆମର ଅରେଗୁଡ଼ିର କୀର୍ତ୍ତନ ମଣ୍ଡଳୀ ଯେନ୍ ଦୁର୍ଘଟଣା ହେଇଛନ୍, ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛେ ଯେ ଭଗବାନ ତାଙ୍କୁ ନିରୋଗୀ ରଖିଥାନ ଦେଇଗବାର୍। ଯେତେ ବି ଭକ୍ତ ଏକ୍ସିଡେଣ୍ଟ ହେଇକରି ବୁର୍ଲା ହସ୍ପିଟାଲରେ ପଡ଼ିଛନ୍, ଭଗବାନ ତାଙ୍କୁ ଭଲ କରି ଘରକେ ଫେରୁନ୍ ବୋଲାନନ୍ଦ ଦେଇଗବାର୍। ହରିଙ୍କ ହରିକନ୍ଦ ଦେଇଗବାର୍। ଆଉ ଗୋଟେ କଥା, ଆଜି ଆମର ପଞ୍ଚଧାର ନ ଗୋଟେ ଧାରା କରାହେଇଥିଲା, ଆଉ ସେ ଧାରାନ ଆମେ ବିଚାର କଲୁ ଯେ ସେ ଭାଇମାନେ କଲେ ଯେହେତୁ ଆମେ କୀର୍ତ୍ତନିଆ, ଆମର ଦେହ କୀର୍ତ୍ତନ ରକତ ବହୁଛେ, ତ ସେ କୀର୍ତ୍ତନିଆ ଭାଇମାନେ କଲେ ଆମର ଅରଗୁଡ଼ି ଭାଇମାନେ କଲେ ଆମେ କିଛି ସହଯୋଗ ରାଶି ଆମେ ପ୍ରଦାନ କରିବା ଲାଗି ଚାହୁଁଛୁ, ଯତ୍ କିଞ୍ଚିତ ଯାହା ବି ହେଇପାରିଲା ଆମର ଦ୍ୱାରା। ତ ସବୁ କୀର୍ତ୍ତନିଆ ଯେତେ ବି ଅଛନ୍, ଆମର ସେ ନଗର ସଂକୀର୍ତ୍ତନ ବାଲେ ହଉନ୍, ବୈଠକୀ ସଂକୀର୍ତ୍ତନ ବାଲେ ହଉଁ, କି ଧାରା ବାଲେ ହଉଁ, କିମ୍ବା ଦରବାର ବାଲେ ହଉ, ଯେତ୍କି ବି ଅନୁଷ୍ଠାନ ଅଛନ୍, ସମସ୍ତଙ୍କୁ ମୋର ଗୋଟେ ବିନୋଦ ଅନୁରୋଧ ଆମର ଆଜି ଯେ ସମସ୍ତେ ଯାହା କିଛି ଯାହାରନୁ ଯେତ୍କି ହେବା ସମସ୍ତେ ଆମେ ତାହାଙ୍କୁ ସହଯୋଗ ରାଶି ବଢ଼ାମା। ଆଉ ଏତ୍କି କଲେ ଭଗବାନଙ୍କ ଠାରେ ଆମେ ସମସ୍ତେ ତାଙ୍କର ଲାଗି ଭଗବାନଙ୍କରନୁ ଏତ୍କି ଆଶୀର୍ବାଦ ଭିକ୍ଷା କରି କର୍ମା ଯେ ଆମେ କିଛି ଦେଇକିରି ତାହାକୁ କିଛି ଆମେ ତାଙ୍କର ଯେନ୍ ଦୁଃଖଟେ ପାଉଛନ୍, ସେ ଦୁଃଖନୁ ସେମାନେ ଆରୋଗ୍ୟ ଲାଭ କରିବେ ବୋଲି ମୁଁ ଆଶା କରୁଛେଁ ଆଉ ବିଶ୍ୱାସ କରୁଛେଁ। ତ ଯାହାର ବି ଯେତ୍କି ହେବା ଭାଇମାନେ ଦୟାକରି କାଲି ସକାଳେ ମୋର ଅଲେଖ ଭାଇ କିମ୍ବା ରାମକୃଷ୍ଣ ଭାଇ ଆମର ଫୋନ୍ ପେ ନତୁବା ଗୁଗୁଲ୍ ପେ ଦେବେ, ସେଇ ଆକାଉଣ୍ଟରେ ଯଦି କିଛି କିଛି ସମସ୍ତେ ସହଯୋଗ କରିପାରନ୍ତା, ଆମର କୀର୍ତ୍ତନମାନଙ୍କର ଟିକେ ଏକତା ବି ବଢ଼ିପାରନ୍ତା, ଅମ୍ମାନ ମହତ ବି ବଢ଼ିପାରନ୍ତା। ଏତ୍କି ମୋର ମନେ ପୁରା ହୃଦୟ ଫଟା ମୁଇଁ ନମସ୍କାର କରି ସମକୁ କହୁଛେଁ ଯେ ସମସ୍ତେ ମୋର କଥାଟି ଧ୍ୟାନ ଦେଇକିରି ସମସ୍ତେ ଟିକେ ସ୍ୱୀକାର କରିକି ସମସ୍ତେ ତାହାକୁ ଆମେ ସହଯୋଗ କରୁଁ। ଆଉ ଆଜି ଆମେ ଏଇ ଧାରାନୁ ଯେତ୍କି ବି ଲୋକ ଅଛୁଁ, ଆମର ତରଫରୁ ଆମେ ଯାହା କିଛି ହେଲା ମୋର ହିସାବରେ ପ୍ରାୟ 3000 ଟଙ୍କା ଆମେ ସେଇ ଅନୁଷ୍ଠାନକେ ଆମେ ଦାନ କରୁଛୁ। ତିଲକ ଭାଇ କାଣା କହୁଛ? ସହମତ ସମସ୍ତେ ବହୁତ ବଢ଼ିଆ। ମୋର ସୁନିତା ଭଉଣୀକି ପଦେ କହିବା ତାପରେ ତାଙ୍କର ବହୁତ ଦୁଃଖ ଲାଗ୍ଲା ଏଇ କଥାଟା ଶୁଣିଲା ପରେ। ଆଉ ଯେନ୍ ୟୁଟ୍ୟୁବରେ ବି ଛଡ଼ା ହେଇଥିଲା, ଭିଡ଼ିଓ ବି ଦେଖିଲୁ, ଆଉ ଦାଦା ଯେନ୍ କଥା କହିଲେ ସେଟା ପୁରା ଠିକ୍ କହିଲେ। ସମସ୍ତଙ୍କୁ ଆମର କୀର୍ତ୍ତନ ପାର୍ଟି, ସବୁ କୀର୍ତ୍ତନ ପାର୍ଟି ତରଫରୁ ଅନୁରୋଧ ଆଏ ଯେ ସମସ୍ତେ କିଛି କିଛି ସହଯୋଗ କରୁନ୍, ସାହାଯ୍ୟ କରୁନ୍ ତାଙ୍କୁ। ଜୟ ଜଗନ୍ନାଥ। ବହୁତ ବଢ଼ିଆ କଥାଟେ କହିଲେ ଆମର ପ୍ରଦୀପ ଦାଦା। ଆମକୁ ବି ବହୁତ ଦୁଃଖ ଲାଗୁଛି, ଆମେ କୀର୍ତ୍ତନ ପାର୍ଟି ଥିଉଁ, ଯେନ୍ତାକି ଆମେ ଗାଁମାନଙ୍କୁ ଯାଇକିରି ଆମର ସାଥୀ କୀର୍ତ୍ତନ ପ୍ରେମୀ ଭାଇମାନଙ୍କର ସାଙ୍ଗେ ମିଶିକରି ଆମେ ଏତ୍କି ପ୍ରେମ ଟିକେ ପାଇଛୁଁ, ତାପରେ କିଛି ହେଇଗଲେ ଆମକୁ ବି ଦୁଃଖ ଲାଗ୍ସି। ତ ଯେନ୍ତାକି ଆମର ପ୍ରଦୀପ ଦାଦା କହିଲେ, ଯେନ୍ଟା ବି କିଛି ଆମର ସହଯୋଗ ଆମର ପାର୍ଟି ତରଫରୁ ହେବା, ଆମର ପିଲାମାନଙ୍କର ସାଙ୍ଗେ ଆମେ ଡିସ୍କସ କରିକିରି ମୁଇଁ ସକାଳେ ଏମାନଙ୍କୁ ବିଲକୁଲ କିଛି ଯୋଗଦାନ କର୍ମା ତାଙ୍କର ପ୍ରତି। ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ସମସ୍ତ ଆଗେ ଟିକେ ଧ୍ୟାନ ଦେଇ ଶୁଣିବେ, ଆଉ ଦୟାକରି କିଛି ଯଦି ଆମେ କରିପାରିତା ବୋଲେ ପ୍ରକୃତିରେ ଆମର ଯେନ୍ କୀର୍ତ୍ତନିଆମାନଙ୍କର ଭିତରେ ଯେନ୍ ଭେଦଭାବଟେ ସୃଷ୍ଟି ହେଉଛି, ଆଉ ସଭିଏ ସମକୁ ଯେନ୍ ଟିକେ ଆମର ଭିତରେ ଯେନ୍ ଟିକେ ଚାଲୁଛେ, ସମସ୍ତଙ୍କର ଦୁନିଆରେ ଯେନ୍ ଚାଲିଯାଉଛେ, ସବୁ ଟିକେ କଟିକିରି ଆମେ ସମସ୍ତେ ଏକ ହେଇକିରି ସଭିଏ ଆମେ ଗୋଟେ ଗୋଟେ ମାର ସନ୍ତାନ ହେଇକିରି ଚାଲିପାରିତା ବୋଲେ ଗୌରାଙ୍ଗ ମହାପ୍ରଭୁ କି।